ଆମ ବାଡ଼ି ବଗିଚାରେ କିଛି ଝୁଡ଼ଙ୍ଗ ଆଉ ପନିପରିବା ତୋଳିବା। ଆଉ ଏବେ ଆମେ ଦେଖିବା ଆମର ବଗିଚା। ତ ଆମକୁ କ୍ୟାମେରାମ୍ୟାନ୍ ବଗିଚା ଟିକେ ଦେଖେଇଦେବେ ବଗିଚାରେ କ'ଣ କ'ଣ ଫଳିଛି। ଏଇଠି ଆମର ଝୁଡ଼ଙ୍ଗ ଲଟା ଅଛି, ଝୁଡ଼ଙ୍ଗ ଫଳିଛି। ମୁଁ ଏବେ ଝୁଡ଼ଙ୍ଗ ତୋଳିବାକୁ ଯିବି। ଆଉ ଆରପଟେ ଆଉ ଗୋଟେ ଗଛ ଅଛି ଝୁଡ଼ଙ୍ଗ। ଆଉ ଏଇଠି ଆମେ ଲଗେଇଛୁ ହରଡ଼। ଆଉ ସେ ମୁଣ୍ଡରେ ଅଛି କଲରା ଗଛ। କଲରା ଆଜି ସକାଳେ ତୋଳିଥିଲୁ, ଆମେ ରୋଷେଇ କରି ଖାଇସାରିଲୁଣି ତ କିଛି ନାହିଁ ଏବେ। ଆଉ ଏପଟକୁ ଆମର ଭଣ୍ଡା ଗଛ ଲଗା ହେଇଛି। ଆଉ ଏଇଠି ଆମର ପିଜୁଳି ଗଛ ଅଛି। ତ ଆମେ କିଛିଟା ଏବେ ଅଳ୍ପ ମାତ୍ରାରେ ଆମର ବାଇଗଣ ଗଛ ବି ଲଗା ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି। ଶାଗ ବୁଣା ହେଇଛି, ଶାଗଟା ଭଲ ହେଲାନି। ତ ଆମେ ଆଉ ଏବେ ଝୁଡ଼ଙ୍ଗ ତୋଳିବାର ଆମର ବ୍ୟବସ୍ଥା କରିବା। ଆମେ ଏବେ ଆମର ଗେଟ୍ ଖୋଲିବା ଆଉ ବଗିଚା ଭିତରକୁ ପଶିବା। କ'ଣ କରିବା, ଗରିବ ଗେଟ୍ଟା ଯାଇଥାଏ ସେମିତି ଜାଲିଟା ଗୋଟେ ଆଡ଼ଜଷ୍ଟ କରି ଗେଟ୍ ଖୋଲିଛେ। ଆମର କ୍ୟାମେରାମ୍ୟାନ୍କୁ ଅନୁରୋଧ କରିବି, ମୁଁ ଆମ ଝୁଡ଼ଙ୍ଗ ଲଟା ଦେଖେଇବେ ଝୁଡ଼ଙ୍ଗ କେତେ ବଢ଼ିଆରେ ଫଳିଛି। ଆଉ ବହୁତ କମ୍ ଦିନ ଭିତରେ ଫଳିଛି, କିନ୍ତୁ ପରିଶ୍ରମର ଫଳ ଆମକୁ ମିଳୁଛି। ଝୁଡ଼ଙ୍ଗ ଆମେ ଖାଉଛୁ। ଆଉ ଏବେ ଆମେ ଝୁଡ଼ଙ୍ଗ ତୋଳିବାରେ ଆରମ୍ଭ କରିବା। ଝୁଡ଼ଙ୍ଗ ବହୁତ କଷି ହେଇଛି। ଆଉ ଆମେ ତୋଳିବା, ବହୁତ ଭଲ ଲାଗୁଛି। ଆଗରୁ ଥରେ ଆମେ ତୋଳିଥିଲୁ ଝୁଡ଼ଙ୍ଗ, ଏବେ ତ ପ୍ରାୟ ଆମର ତୋଳା ହେଇନି। 2-3 ଦିନକୁ ଥରେ ଆମେ ତୋଳୁଛୁ ଝୁଡ଼ଙ୍ଗ। ବେଶୀ ତ ଲଟା ଲଗାଇ ପାରିଲୁନୁ ଆମେ, ତଥାପି 4-5 ଖଣ୍ଡା ଖଣ୍ଡେ ଲଗେଇଥିଲୁ। ଆମର ଗେଣ୍ଡା ଯାକ ସବୁ ଝୁଡ଼ଙ୍ଗ ଖାଇଦେଲା। ତଥାପି ବି ଯେତିକି ଅଛି ବହୁତ ଅଛି। ଆଉ କ'ଣ କରିବା, ବର୍ଷା ବି ହେଇଛି, ଟିକେ ଟିକେ ପାଣିକୁ ବି ଓଦା ହେବାକୁ କାକରରେ ଭଲ ଲାଗୁଛି। ଆଉ ଏ ଦେଖ କେତେ ବଢ଼ିଆ ସୁନ୍ଦରରେ ଦେଖେଇ ଦିଅନ୍ତୁ ଆମର କେତେ ବଢ଼ିଆରେ ଝୁଡ଼ଙ୍ଗଟା ଫଳିଛି। ଏଇ ଘାସଟା ଟିକେ ହେଇଯାଇଛି ଆମର ଘାସକୁ, କିନ୍ତୁ ଟିକେ ମୋର ସମୟ ହେଇନି। ମୁଁ ଦିନବେଳକୁ ଡ୍ୟୁଟି ଯାଏ, ଆଉ ସମୟ ଅଭାବ ସକାଶେ ମୁଁ ଝୁଡ଼ଙ୍ଗଟା ଘାସରୁ ଟିକେ ଅଲଗା କରିପାରିନି। ହଁ, କିଛିଟା ଦେଖାଯାଉଛି, କିଛିଟା ଦେଖାଯାଉନି ଝୁଡ଼ଙ୍ଗ। ଦେଖନ୍ତୁ ଆମର ଗୋଟେ ମନ୍ଦାରୁ କେତେ ଝୁଡ଼ଙ୍ଗ ବାହାରିଲାଣି। ତ ଆଉ ଗୋଟେ ଦେଖନ୍ତୁ ଆରପଟେ ମନ୍ଦା ଅଛି, ସେଇଟା ବି ଆମର ଦେଖେଇଦେବେ କ୍ୟାମେରାମ୍ୟାନ୍। ପାଖକୁ ଆସିକି ଟିକେ ଦେଖେଇଦେବେ। ଏ ଦେଖନ୍ତୁ କେତେ ବଢ଼ିଆରେ, ଏତେ ବଢ଼ିଆରେ ଫଳିଛି। ମାନେ ଆମକୁ ଝୁଡ଼ଙ୍ଗ ଆମକୁ କିଣିକି 2-3 ପରିବାର ରହୁଛୁ, କିନ୍ତୁ ଆମେ କିଣିକି ଝୁଡ଼ଙ୍ଗ ଖାଉନୁ। ଖାଲି ଆମେ ନିଜେ ଲଗେଇକି ଏମିତି ପ୍ରତ୍ୟେକ ବର୍ଷ ଆମେ ଲଗାଉ। ଯେତେବେଳେ ସମୟ ମିଳେ ମୁଁ ଏଇଠି ଝୁଡ଼ଙ୍ଗ ଲଗେଇବାରେ ସମୟ ଦିଏ। ଆଉ ମୁଁ ଟିକେ ଏଇ ଲକଡାଉନ୍ ସକାଶେ ବାହାରକୁ ଯିବାକୁ, ବୁଲାବୁଲି କରିବାକୁ ମୋର ପସନ୍ଦ ନୁହଁ। କାଳେ କରୋନା ମହାମାରୀଟା ଆମକୁ ଆକ୍ରମଣ କରିବ କାହିଁକି। ତ ମୁଁ ଏଇ ଝୁଡ଼ଙ୍ଗ, ଏଇ ଦେଖନ୍ତୁ ଏଇ ଛୋଟ ଛୋଟ ଗେଣ୍ଡା ଯାକ ଆମର ଝୁଡ଼ଙ୍ଗ ଖାଇ ଦେଉଛନ୍ତି। ତ ଯାହାଫଳରେ ମୁଁ ଏମାନଙ୍କୁ ଆରାମସେ ବାହାର କରିକି ଆମ ବାଡ଼ିର ଆରପଟେ ପ୍ରାଚୀର ଗୋଟେ ଲଗିଛି, ସେ ପ୍ରାଚୀରଠୁ ବହୁତ ମୁଁ ଦୂରକୁ ଫୋପାଡ଼ି ଦିଏ। ଯାହାଫଳରେ ଆମର ଝୁଡ଼ଙ୍ଗ ଖାଇବାରେ ବଞ୍ଚିଯାଆନ୍ତି।
ସବୁ କଷି ଯାକ ହେଇଛି। ଆଉ 2-4 ଦିନ ଗଲେ ସବୁ ବଡ଼ ହେଇଯିବ। ଆଉ 2-4 ଦିନ ପରେ ଆମେ ଆଉ ତୋଳିବା। ଆଜି ପାଇଁ ଦେଖନ୍ତୁ ଝୁଡ଼ଙ୍ଗ ଆମର କେତେ ପ୍ରାୟ କିଲେ ପାଖାପାଖି ହବ, କି କିଲେ ବି ହେଇଯିବ ବୋଧେ ମୁଁ ଭାବୁଛି।